अगर आप हमारे चैनल में पहली बार आए हैं तो चैनल को सब्सक्राइब कर लें। इसी तरह के वीडियो मैं आपके लिए लाता रहूँगा। ସାର୍ ଆପଣ ତ ଦେଖିଥିବା ସ୍ୱପ୍ନ କେବେ ବି ଅଧର ରହୁ ସାର୍। ମନରେ କଷନ ଥାଉ ସୁଖେ କଟୁ ଜୀବନ। ସାର୍ ଆପଣ ତ ଏମିତି ସବୁ ମନରେ କେବେ ବି କଷ୍ଟ ନ ରହୁ ସୁଖରେ କଟିଯାଉ। ଜୀବନେ ଅଧା ନ ରହୁ ଦେଖିଥିବା ସପନ। ମନରେ କଷନ ଥାଉ ସୁଖେ କଟୁ ଜୀବନ। ସବୁसे କାଳିଆ ଠାକୁରଙ୍କର ଇଚ୍ଛା ଆପଣ ବାକି ଜୀବନ ଏମିତି ଆପଣ ହସ ଖୁସିରେ ଖାଇଯାଉ ସାର୍। ହଁ ସାର୍ ଆଜି ଆପଣଙ୍କ ଜନ୍ମଦିନ। ହଁ ସାର୍ ଆପଣ କେମିତି ସାରା ଜୀବନ ସୁଖମୟ ହେଉ ସାର୍, ସୁଖମୟ ହେଉ କହିକିନା ଆପଣ ଏମିତି ଭଲ ମଣିଷ। ସାର୍ ହସ ଖୁସି ଏମିତି ବାକି ଜୀବନ ବିତି ଯାଉ ସାର୍।